କହିଲେ ଏଇଟା କି ଗଛ ଏଗୁଡ଼ା କି ଗଛ? କହୁନ ତମେ କୁହ। ଜାଣିନି। ହାଁ ଜାଣିନି। ଜାଣିନ ଏଇ ହଉଛି ବିଛୁଆତି ଗଛ। ଏ ନା ମ। ହଁ ବିଛୁଆତି ତମ ଝିଅରେ ଲଗେଇଦେଲେ ଜାଣିପାରିବ ବିଛୁଆତି ଗଛ କି ନାଇଁ। ନା। ଗେଲା ଖେଳୁଛି ଗେଲା। ମୋର ବା କୁଣ୍ଡେଇ ହେଲାଣି ଦେହ ହାତ ତମେ କହୁଛ ତେଲ ତମ ଦେହରେ ଭାଇ ଲଗେଇଦେଲେ ଜାଣିପାରିବ ଠିକ ବିଛୁଆତି ନାଇଁ। अभी मजा आएगा ना भिड़ो। ମଜା ଲାଗିଥିଲା। ଚप इरे